ସକାଳ ପିଲାମାନେ ପିଲାମାନେ ଆଜି ଆମେ ପଢ଼ିବା ଏଡ଼େ ଏଡ଼େ ବଡ଼ ହଁ ବୈଶାଖ ମାସ ଉଦୁଦିଆ ଖରା ଐରାବତ ଆସିଲା। ଆଚ୍ଛା ତୁମେମାନେ ଜାଣିଛ ପିଲାମାନେ ଐରାବତକୁ ହାତୀ ବି କୁହନ୍ତି। ହଁ ହନୁ ଓ ବଂଶୀଧର ତାକୁ ଦେଖିଲେ ବୈପାରି ଗୁଡ଼ାରୁ ଆଣିଥିବା ତରଭୁଜଟିଏ ଦେଲେ। କିନ୍ତୁ ହାତୀ କହିଲା ମୁଁ ଏଇଟା କାହିଁକି ନେବି, ଆମ ରାଇଜର ଅଁଳା ଓ ଭଇଁଚ କଳି ତ ଏହାଠୁ କେତେ ବଡ଼। ହାତୀ ଠାରୁ ଶୁଣିଲା ପରେ ହନୁ କହିଲା ଏଡ଼େ ଏଡ଼େ ବଡ଼। ତାପରେ ବଂଶୀଧର କହିଲା କେଡ଼େ କେଡ଼େ ବଡ଼। ସେମାନେ ଦୁଇଜଣ ଆଶ୍ଚର୍ଯ୍ୟ ହୋଇ ଚିଟପାଟାଙ୍ଗ ହୋଇ ତଳେ ପଡ଼ିଗଲେ। ପ୍ରକୃତ କଥାଟି ହେଲା ପିଲାମାନେ ଜାଣିଛ, ଅଁଳା ଓ ଭଇଁଚ କଳି ତରଭୁଜ ଠାରୁ ସାନ। ହଁ।